ଆଜି ହେଉଛି ଧନତ୍ରୟୋଦଶୀ, ଯାହାକୁ ଧନତେରସ୍ ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଧନତେରସ୍କୁ ସାରା ଦେଶରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଧୁମ୍ଧାମ୍ରେ ପାଳନ କରନ୍ତି। ବିଶ୍ୱାସ ରହିଛି ଧନତେରସ୍ ଦିନ ନୂଆ ଜିନିଷ ଘରକୁ ଆଣିଲେ ଶୁଭ ହୋଇଥାଏ। ଧନତେରସ୍ ଦିନ କିଛି ଲୋକେ ସୁନା ରୂପା ଘରକୁ କିଣି ଆଣିବା ସହିତ କିଛି ଆସବାବପତ୍ର ମଧ୍ୟ ଆଣିଥାନ୍ତି। ଏସବୁ ଜିନିଷ ଘରକୁ ଆଣିଲେ ଘରେ କେବେ ବି କୌଣସି ଅର୍ଥ ସମସ୍ୟା ରୁହେ ନାହିଁ। ତେଣୁ ଆଜି ବିଭିନ୍ନ ଅଳଙ୍କାର ଦୋକାନରେ ଦେଖିବାକୁ ମିଳିବ ଲୋକଙ୍କ ଭିଡ଼। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।